ନମସ୍କାର ପିଲାମାନେ, ଓଡ଼ିଶା କୁଇଜ୍ର ପାର୍ଟ 1 ତ ଦେଖିଥିବ। ତ ଏବେ ଆଜି ଆମେ ଜାଣିବା ଓଡ଼ିଶା କୁଇଜ୍ର ପାର୍ଟ 2। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ନିହାତି ଜରୁରୀ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ପ୍ରଥମ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହାକି ବାଣୀବିହାରରେ ଅଛି। ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି କିଏ? ରବି ରାୟ। ପ୍ରଥମ ସମ୍ବାଦପତ୍ର। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ସିଧା ପ୍ରସାରଣ ପର୍ବ ରଥଯାତ୍ରା, ଯେଉଁଟାକି ବଡ଼ ପର୍ବ ଆମର। ପ୍ରଥମ ନାଟ୍ୟକାର। ଓଡ଼ିଶାର ପ୍ରଥମ ନାଟ୍ୟକାର ଜଗମୋହନ ଲାଲ। ଓଡ଼ିଶାର ପ୍ରଥମ କବି। ଓଡ଼ିଶାର ପ୍ରଥମ କବି ମହାକବି ସାରଳା ଦାସ। ଓଡ଼ିଶାର ପ୍ରଥମ ଉପନ୍ୟାସ। ଓଡ଼ିଶାର ପ୍ରଥମ ଉପନ୍ୟାସ ହେଲା ଦିବାସିନୀ, ଯୋଉଟାକି ରାମଶଙ୍କର ରାୟ ଲେଖିଥିଲେ। ପ୍ରଥମ ନାଟକ। ଓଡ଼ିଶାର ପ୍ରଥମ ନାଟକର ନାମ ହେଲା ବାବାଜୀ। ଓଡ଼ିଶାର ପ୍ରଥମ ବିଦ୍ୟାଳୟ। ଓଡ଼ିଶାର ପ୍ରଥମ ବିଦ୍ୟାଳୟର ନାମ ହେଲା କଟକ ବାରବାଟୀ ବିଦ୍ୟାଳୟ, ଯୋଉଟାକି 1822 ମସିହାରେ ସ୍ଥାପିତ ହୋଇଥିଲା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ହେଲେ ସାମନ୍ତ ଚନ୍ଦ୍ରଶେଖର। ଓଡ଼ିଶାର ପ୍ରଥମ ଓଡ଼ିଆ IFS କିଏ? କୁମାରୀ ସଂଯୁକ୍ତା ପଟ୍ଟନାୟକ। ଓଡ଼ିଶାର ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍ କିଏ? ଶ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ କୁଳପତି କିଏ? ପ୍ରଫେସର ପ୍ରାଣକୃଷ୍ଣ ପରିଡ଼ା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ IAS officer କିଏ? ଓଡ଼ିଶାର ପ୍ରଥମ IAS officer ହେଲେ ବିଜୁ ପଟ୍ଟନାୟକ। ଓଡ଼ିଶାରେ ପ୍ରଥମେ BA pass କିଏ କରିଥିଲେ? ଓଡ଼ିଶାରେ ପ୍ରଥମେ BA pass Madhusudan Das କରିଥିଲେ। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ ହେଲେ ବିଶ୍ୱନାଥ ଦାସ। ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ? ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେଲେ ଗୋପବନ୍ଧୁ ଦାସ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ସିନେମା ହଲ୍‌ର ନାମ କ'ଣ? ଲକ୍ଷ୍ମୀ ଟକିଜ୍, ଯାହାକି କଟକରେ 1927 ମସିହାରେ ସ୍ଥାପିତ ହୋଇଥିଲା। ପ୍ରଥମ ମହିଳା MBBS doctor କିଏ? କାଦମ୍ବିନୀ ଗାଙ୍ଗୁଲି। ଓଡ଼ିଶାର ପ୍ରଥମ ଲୋକସଭା ଆୟୋଗର ଚେୟାରମ୍ୟାନ୍ କିଏ? ଶ୍ରୀ ଡିଏନ୍ ମୁଖାର୍ଜୀ। ପ୍ରଥମ ବୈଜ୍ଞାନିକ କିଏ? ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ପ୍ରଫୁଲ୍ଲ ଚନ୍ଦ୍ର ପରିଜା। ଓଡ଼ିଶାରେ ପ୍ରଥମ କଲେଜର ନାମ କଣ? ରେଭେନ୍ସା କଲେଜ। ଓଡ଼ିଶାର ପ୍ରଥମ ହିରୋଇନ୍ କିଏ? ଅଦ୍ୟୁତି ମଙ୍ଗରାଜ। ସେ 1936 ମସିହାରେ ଲଳିତା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ରହିଲି, ନମସ୍କାର।